ବାସୁଦେବ ମହାନ୍ତି, ଯାତ୍ରା ଜଗତରେ ପ୍ରାୟ 48-50 ବର୍ଷ ହେଲା ମୋର ଯାତ୍ରା ଜୀବନ ଆରମ୍ଭ। ଆଉ ଅନେକ ଅନୁଷ୍ଠାନରେ ମୁଁ କାମ କରିଛି, ଆଉ ଏବେ ଏକ ନୂତନ ଅନୁଷ୍ଠାନ ତଥା 2 ବର୍ଷ ଅନୁଷ୍ଠାନ ରାଜନନ୍ଦିନୀ ଯାତ୍ରା, ରାଜନନ୍ଦିନୀରେ ମୁଁ ଅଭିନୟ ପାଇଁ ସୁଯୋଗ ପାଇଛି। ତେଣୁ ଆସି ପହଞ୍ଚିଛି, ଆଜି 1 ଘଣ୍ଟା ପୂଜା ତ ସରିଗଲାଣି, ତେଣୁ ଆଗକୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ନିର୍ଦ୍ଦେଶକ ଲେଖକ ସବୁ ଆସିଗଲେଣି, ଆମ ପଛରେ ରହିଛନ୍ତି ଭାନୁବାବୁ ଯିଏ ପରିଚାଳକ ଭାନୁ ମିଶ୍ର, ଆଉ ମାଲିକ ରହିଛନ୍ତି କଲେଇ ବାବୁ। ସମସ୍ତଙ୍କର ସହଯୋଗ କାମନା କରୁଛି, ସେ ଆମକୁ ଯେତେ ଆଗେଇବେ ଆମେ ଆଗେଇବୁ, କାରଣ ଆମ ପଛରେ ସେମାନେ ଠିକ୍ ରହିବା ଦରକାର, କାରଣ ଆମକୁ ସାଜସଜ୍ଜା ସଜେଇ ଦେବାର କୌଶଳ ହେଉଛି ସେମାନଙ୍କର। ଭରତମୁନି ନାଟ୍ୟଶାସ୍ତ୍ରରେ ଲେଖା ଅଛି ଯେ କଳାକାର ମାନେ ହେଉଛନ୍ତି ପାତ୍ର, ତେଣୁ ଖାଦ୍ୟଟା କେମିତି ପ୍ରସ୍ତୁତି ହେବ ସେମାନେ ହେଉଛନ୍ତି ତିଆରି କରିବା ଲୋକ, ହେଉଛନ୍ତି ନିର୍ଦ୍ଦେଶକ ଲେଖକ, ସେମାନେ କେଉଁଭଳି ଖାଦ୍ୟଟା ପ୍ରୟୋଗ କରୁଛନ୍ତି ଆମେ ସେଇଟାକୁ କେମିତି ଦର୍ଶକମାନଙ୍କ ପାଖରେ ପରଶିବୁ, ସେଇଟା ଆମମାନଙ୍କ ଉପରେ ନିର୍ଭର କରେ। ଆଉ ଖାଦ୍ୟଟା ତିଆରି କରିବା ଦାୟିତ୍ୱ ହେଉଛି ନିର୍ଦ୍ଦେଶକ ତଥା ଲେଖକ। ଆପଣ କେଉଁ କେଉଁ ଯାତ୍ରାପଟରେ ଅଭିନୟ କରିଛନ୍ତି? ଆଜ୍ଞା, କେଉଁ କେଉଁ ଯାତ୍ରାପଟରେ ଅଭିନୟ କରିଛନ୍ତି? ମୋ ଯାତ୍ରା ଜୀବନ ହେଉଛି, ପ୍ରଥମ ହେଉଛି ପଲ୍ଲୀଶ୍ରୀ କଳା ନିକେତନ ଇଚ୍ଛାପୁର ଅପେରା, ସାତଶଙ୍ଖ, ଖଣ୍ଡଗିରି ଅପେରା, ହରିଗଣ ଅପେରା, ତୁଳସୀଗଣ ନାଟ୍ୟ, ଗୌରୀଗଣ ନାଟ୍ୟ, ଆଉ ତାରିଣୀଗଣ ନାଟ୍ୟ, ବିଶ୍ୱ ଦରବାର, କଳିଙ୍ଗଗଣ ନାଟ୍ୟ, ପାର୍ବତୀଗଣ ନାଟ୍ୟ, ଏମିତି ଅନେକ ଅପେରାରେ ମୁଁ ଅଭିନୟ କରିଛି। ଏ ଯେଉଁ ଯାତ୍ରା ରାଜନୀତିରେ ଆପଣ ପାଦ ଥାପିଛନ୍ତି, ତା'ର ଦ୍ୱିତୀୟ ସିଜିନ୍, ଏନେ କେତେ ଆଶାବାଦୀ ଅଛନ୍ତି? ଆଶାବାଦୀ ଅଛି ବୋଲି ତ ଆସିଛି, କାରଣ ମୁଁ ଯେଉଁ ବଡ଼ ହଉ ଛୋଟ ହଉ ଅନୁଷ୍ଠାନରେ ଯେଉଁ ଅଭିନୟ କରିଆସିଛି, ମୁଁ ଛୋଟ ହେଲେ ବି ଆମେ ସେ କାହାର ହଳ ବୁଲେଇବାକୁ ଯିବୁନି, ଆମେ ଦର୍ଶକମାନଙ୍କ ଆଗରେ ହିଁ ଅଭିନୟ କରିବୁ। ବଡ଼ରେ ବି ଥିଲୁ, ବଡ଼ ଅନୁଷ୍ଠାନରେ ସେଇ ଦର୍ଶକମାନଙ୍କ ସାମ୍ନାକୁ ଯାଉଥିଲୁ, ଆଉ ଛୋଟ ଅନୁଷ୍ଠାନ ହେଲେ ବି ସେଇ ଦର୍ଶକମାନଙ୍କ ପାଖକୁ ଯିବୁ। ଛୋଟ ଦିନେ ନିଶ୍ଚିତ ବଡ଼ ହେବ,